ଦେଶରେ ଆଉ 4000 ଜୀବନ ନେଲା କରୋନା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 262000 ଟପିଲା। 24 ଘଣ୍ଟାରେ ଆଉ 343143 ନୂଆ ଆକ୍ରାନ୍ତ ଚିହ୍ନଟ। ଆମେରିକାରେ ହଟିଲା ମାସ୍କ କଟକଣା ଏବଂ ସାମାଜିକ ଦୂରତା ନିୟମ। 2 ଡୋଜ୍ ଟିକା ନେଇଥିଲେ ଆବଶ୍ୟକ ନାହିଁ ମାସ୍କ ପିନ୍ଧିବା। ନିର୍ଦ୍ଦେଶନାମା ଜାରି କଲା CDC। ରାଜ୍ୟରେ ଆଜି ପୁଣି 12000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 12390 ଆକ୍ରାନ୍ତ, 22 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2201 ପଜିଟିଭ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 104000 ପାର। 7 କର୍ମଚାରୀ ପଜିଟିଭ ପରେ କୋଣାର୍କ ଥାନା ସିଲ। ଅଳ୍ପ କିଛି କର୍ମଚାରୀଙ୍କୁ ନେଇ ଥାନା ସମ୍ମୁଖରେ ଚାଲିଛି କାର୍ଯ୍ୟ। ଜରୁରୀ କାର୍ଯ୍ୟ ନଥିଲେ ଥାନାକୁ ନ ଆସିବାକୁ ଅପିଲ। କୋଣାର୍କରେ ଡ୍ୟୁଟି କରୁଛନ୍ତି ରାମଚଣ୍ଡୀ ଏବଂ ଚନ୍ଦ୍ରଭାଗା ମେରାଇନ ଥାନା କର୍ମଚାରୀ। ଆଜି 53 ଲକ୍ଷ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଦ୍ୱିତୀୟ କିସ୍ତିର ଅର୍ଥ ପଠାଇବେ ରାଜ୍ୟ ସରକାର। ସେପଟେ କେନ୍ଦ୍ର ବି 9,50,00,000 ଚାଷୀଙ୍କୁ ଦେବ 19,000 କୋଟି PM କିଷାନ ଟଙ୍କା। ଚାଷୀଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହୋଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଅଣସ ବୋଝେଇ ଟ୍ରକ୍ରୁ 40 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟରୁ ରାଜସ୍ଥାନ ଚାଳାଲ ବେଳେ ଧରିଲା ଲମ୍ତାପୁଟ ପୋଲିସ 2 ଗିରଫ। 15 ପ୍ୟାକେଟରେ ରହିଛି 44 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ରାୟଗଡ଼ା ବିଷମକଟକରେ ପିଆଜ ଟ୍ରକ୍ରୁ ବିପୁଳ ଗଞ୍ଜେଇ ଜବତ। ପବିତ୍ର ଇଦ୍ ଉଲ୍ ଫିତର କରୋନା କଟକଣା ମାନି ନମାଜ ପାଠ କରୁଛନ୍ତି ମୁସଲିମ ଭାଇ ଭଉଣୀ। ଅମୃତସରରେ କଟକଣାକୁ ଫୁ କରି ସମୂହ ନମାଜ ପାଠ କଲେ ଶହ ଶହ ଲୋକେ। ଇଦ୍ ମୁବାରକ ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।